ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ପାଇଁ ପଦ୍ମଶ୍ରୀ ବାବା ଭଳିଆ ବେଲପାହାଡ଼କୁ ଆସି ପହଞ୍ଚନ୍ତି ତାଙ୍କୁ ସିଧାସଳଖ ପଚାରି ବୁଝିବା ପଦ୍ମଶ୍ରୀ ପାଇଲା ପରେ କେମିତି ରହିଛି ତାଙ୍କର ଆଗାମୀ ଦିନର ଯାତ୍ରା ବାବା ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରିବେ କିଛି ଦିନ ତଳେ ଆପଣଙ୍କୁ ପଦ୍ମଶ୍ରୀରେ ସମ୍ମାନରେ ସମ୍ମାନିତ କରାଯାଇଛି କେମିତି ରହିଛି ଆଗାମୀ ଦିନର ଆପଣଙ୍କ ଯାତ୍ରା ମୋ ଯାତ୍ରା ରହିଛି ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେଉଁ ଯେଉଁ କାମ କରିଥିବାରୁ ମୋତେ ଭାରତ ସରକାର ସମ୍ମାନିତ କରିଛନ୍ତି ମୁଁ ସେ ସମ୍ମାନକୁ ଉତ୍ସାହିତ ବୋଲି ଭାବୁଛି ତାମାନେ ଜୀବନରେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପରେ ମଧ୍ୟ ମୋର ଦାୟାଦମାନେ ସେହି କାର୍ଯ୍ୟ କରିଚାଲିବେ ଏକରେ ପରିବେଶ ବଞ୍ଚାଅ ଗଛ ଲଗାଅ ପ୍ରାକୃତିକ ଜଙ୍ଗଲ ସୁରକ୍ଷା କର ତାପରେ ବିଧବା ମାମାନଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରନ୍ଧବିଶ୍ୱାସ କୁସଂସ୍କାର ଦୂରେଇ ଯାଉ ଆଉ ସବୁଠାରୁ ବଡ଼ କଥା ଯେ ଗଣତନ୍ତ୍ରରୁ ଦୁର୍ନୀତି ହଟାଅ ବାବା ବେଲପାହାଡ଼ ଗୋମାଟା ସହିତ ଆପଣ ପୁରୁଣା ସମ୍ପର୍କ ରହିଛି ପ୍ରତ୍ୟେକ ବର୍ଷ ବି ଆସନ୍ତି ଏଇ ବର୍ଷ ଆସିଛନ୍ତି ଗୋଟେ ସମ୍ବର୍ଦ୍ଧନା ସଭାରେ ଯୋଗଦେବା ପାଇଁ ତ କେମିତି ଲାଗୁଛି ବେଲପାହାଡ଼ ଗୁମାଟର ପରିବେଶ କେମିତି ଅଛି ଶୁଣନ୍ତୁ ଇଏ ଗୋମାଡାରା ବେଲ ବୋମା ବେଲପାହାଡ଼ ଗୋମାଡ଼ା ମୁଁ ଆସିଥିଲି ଜଣେ ଠାକୁରଙ୍କ ନିମନ୍ତ୍ରଣରେ ସେ ହେଉଛନ୍ତି ଝାଡ଼େଶ୍ୱର ଏଠାରେ ଝାଡ଼େଶ୍ୱରଙ୍କର କୃପାରୁ ସମସ୍ତଙ୍କ ସହିତ ପରିଚିତ ହେଲା ଗୋଟିଏ ବହୁଦିନର ଅପୂର୍ଣ୍ଣ ଇଚ୍ଛା ଲୋକମାନଙ୍କର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା ଇଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ମୁଁ ଦିନ ରାତି ମାନେ ମୁଁ ଇଏ କରିନାହିଁ ଅପେକ୍ଷା କରିନାହିଁ ରାତି ପାହି ଯାଇଛି ମୁଁ ପହଞ୍ଚିଛି ବହୁ କଷ୍ଟ ସ୍ୱୀକାର କରିଛି କିନ୍ତୁ ଆଜି ଆତ୍ୟାଣ ମନ୍ଦିର ହୋଇଯାଇଛି এ অঞ্চলটি প্রতীতি মো এইটা গোটে গোমা দারা অঞ্চল বলে আপনি ভাবে নি মো অঞ্চল মো মো ঘর বলে মু মধ্যে আসে যেত বে আসে যেত জন ভক্ত মানে মো সহ মিশি সে মতো বহু ভালো পা কথা বহুত উৎসাহিত আন কু বিষয়ে বিপদ পদে কহে আৰ্ধিত যোন সভা কহিলে মই সম্বৰ্ধনা পাইপাই নিমন্ত্ৰণ পাই নীতি কি সম্বৰ্ধনা পাইকু আছে নাই তাৰপিছত সেনে যদি গোটেই সমৰ্ধিত মতে কৰবে মই তাক গোটেই শ্ৰদ্ধাৰ্ঘ বুলি গ্ৰহণ কৰি কিন্তু পদে বিপদ কথা কৈ মই পুনি ফেৰি যাবি এই অঞ্চলটো মোৰ অঞ্চল বুলি ক'লে ତ ଏଇ ଅଞ୍ଚଳରେ ଗୋଟେ ସବୁଠୁ ପ୍ରମୁଖ ସମସ୍ୟା ହେଉଛି ପଲ୍ୟୁସନ୍ ସମସ୍ୟା ଧୂଳି ଧୂଆଁ ସମସ୍ୟା ତାକୁ କେମିତି ଦେଖୁଛନ୍ତି ସେଠି ସବୁ ମୁଁ ପୂର୍ବରୁ ମଧ୍ୟ କହିଥିଲି ଏ ଅଞ୍ଚଳର ଅଧିବାସୀ ଚିନି ଖାଇବା ପରିବର୍ତ୍ତେ ଗୁଡ଼ ଟିକେ ଖାଆନ୍ତୁ ଏବଂ ଅନେକ ଫଳ ଖାଇବା ପରିବର୍ତ୍ତେ କଦଳୀ ଗୋଟିଏ ଖାଆନ୍ତୁ କି ଖଣ୍ଡେ ଖାଆନ୍ତୁ ତୃତୀୟରେ ନିମ୍ବ ଗଛ ବହୁଳ ଭାବରେ ଲାଗୁ ଆଉ ତା ସହିତ ଯେତିକି ଜଙ୍ଗଲ ଅଛି ତାକୁ ସୁରକ୍ଷା କରାଯାଉ ଗଛ ଜଙ୍ଗଲ ନିମ୍ବ ଗଛ ଦ୍ଵାରା ଏଠି ମଣିଷ ବଞ୍ଚିବା ପାଇଁ ଯେଉଁ ଟାଟା କରିଛି କମ୍ପାନୀ ସେ ସେଇଟା ଚାଲୁ ମଣିଷ ବଞ୍ଚିବ କିନ୍ତୁ ପଲ୍ୟୁସନରୁ ରକ୍ଷା ପାଇବାକୁ ହେଲେ গুড় খাইবে কদী খাইবে নিবছ গছ তাল গছ এবং প্রাকৃতিক জঙ্গল এবং অন্যান্য গছল লগাটু আঞ্চাটু বাবা বর্তমান সময়ের আধ্যাত্মিক যুগ ভরসে সোশিয়াল মিডিয়া ডিজিটাল যুগ আসি পৌঁছিছি তাকে আপনার কমিটি দেখুম কোঁ হচ্ছে এই যুগ বর্তমানে যে আধ্যাত্মিক যুগ ভরসে ডিজিটাল যুগ এবার আসি পৌঁছি କେମିତି ଦେଖୁଛନ୍ତି ଡିଜିଟାଲ ଯୁଗକୁ ନାଇଁ ବହୁତ ଭଲ ଲାଗୁଛି ଆଜି ଆମେ ଆମେରିକା ଖବର ପଠାଇବୁ ଗୋଟେ ସେକେଣ୍ଡରେ ପହଞ୍ଚି ଯାଉଛି ଆଜି ବିଶ୍ୱରେ କେଉଁଠି କ'ଣ ଯୁଦ୍ଧ ଲାଗୁଛି ବିଭୀଷିକା ହେଉଛି ସେଟାକୁ ଆମେ କିନ୍ତୁ ଗୋଟିଏ କଥା ମୋତେ ଅଡ଼ୁଆ ଲାଗେ ଯଦି ଗୋଟେ ସମସ୍ୟା ଧରନ୍ତୁ କରୋନା ଆସିଲା କିମ୍ବା ଗୋଟେ ବାତ୍ୟା ଆସିଲା କି ବନ୍ୟା ଆସିଲା ବାରମ୍ବାର ଗୋଟେ ରିପିଟେସନ୍ ସେ କଥାକୁ ସମସ୍ତେ କରୁଛନ୍ତି ସତେ ଯେମିତି ଆଉ ରାଜ୍ୟର କିଛି ସମ୍ବାଦ ନାହିଁ କେବଳ ସେଇ ସମ୍ବାଦ ରିପିଟେସନ୍ ହେବ ସବୁ ତାପରେ ଆମେ ପତ୍ର ଲେଖି ସବୁ ଚ୍ୟାନେଲକୁ ପଠଉଛୁ ଯେ ଗୋଟାଏ କଥାକୁ ଏତେ କ'ଣ କହୁଛନ୍ତି କରୋନାରେ ଯେତିକି ଲୋକ ମଲେ ରୋଗରେ অনেক লোক মলে ছানিয়ার তেম ইলেকট্রোনিক পাওয়ার পেপর মিডিয়া সে অভ্যুত্থান সে সেসব কথা বহুত ভালো কিন্তু বেড়ে বেড়ে দেখছি এসেম্বি লোক পয়সার এসেম্বি হাউি টি ভি পরদারে আমি দেখুছ যে যুপ প্রকার হা হোলা ଦିଲ୍ଲୀ ପାର୍ଲାମେଣ୍ଟ ହେଉ ଯାହା ହଉ କେବଳ ହା ହୋଲା ମାଇକି ଭାଙ୍ଗିବା ଘଣ୍ଟ ବଜେଇବା ଗଙ୍ଗା ପାଣି ଛିଞ୍ଚିବା ଏହିସବୁ କାର୍ଯ୍ୟରେ ସମୟ ବିନିଯୋଗ ହେଉଛି ଆଧ୍ୟାତ୍ମିକ ଯୁଗରେ ତ ବର୍ତ୍ତମାନ ଡିଜିଟାଲ ଯୁଗରେ ଦେଶ ଦୁନିଆ କେଉଁ ଦିଗ ଆଡ଼େ ଯାଉଛି ଦେଶ ଦୁନିଆ ଯାହା ଥିଲା ଆଜି ବି ତାହା ଅଛି କିନ୍ତୁ ପୋଷାକ ପରିଚ୍ଛେଦ ନୃତ୍ୟ ଗୀତ ଏଇଗୁଡ଼ାକ ଟିକେ ପରିବର୍ତ୍ତନ ହୋଇଛି ବହୁତ ଭଲ ଲୋକ ଅଛନ୍ତି ଆଜି ବି କର୍ମୀ ଅଛନ୍ତି କର୍ମ ଠକ ବି ଅଛନ୍ତି ଆଜି ବି ଭଲ ସାଧୁସନ୍ତ ଅଛନ୍ତି କିଛି ଭଣ୍ଡ ବି ଅଛନ୍ତି ତେଣୁ ନେଗେଟିଭ୍ ପଜେଟିଭ୍ ସବୁବେଳେ ସମାଜରେ ଅଛି କିନ୍ତୁ ଆଧ୍ୟାତ୍ମିକ ଯୁଗରେ ଏମିତି କେଉଁ ଅଞ୍ଚଳ ନାହିଁ କେଉଁ ଲୋକ ନାହିଁ যা ভিতরে আধ্যাত্মিক ভাবনা নাই পাপ করিয়া ভয় নাই। কিন্তু ইয়ে মদমাদ সা পাপ ভাপ সবু ভুলে মহাপাপ পা করছেন কাম এবার ধীরে ধীরে লোক দূরেই গলে তো আগামী দিনে চাষ কাম কমি হয়ে পে কেমি চলবে আজ আপন মানুষ কুচি এবং আপন মানে মনে রক্ষি আমি সেতুকি নাক কিন্তু ভাৰত হ'ল কৃষিপ্ৰধান দেশ ইয়ে সবু বাবু পাঠ পঢ়ি মানে বাবু হেবু চাছকু চাছ বুলি ভাবু নহয় সৰ্বসুখে চাছে তু এমি গোটেই সময় পুনি আচিব ফেৰবে আজি যেতিয়া অমুক গাঁৱৰ লোক গমা ডাঙৰ অমাডাৰ লোক କେଉଁଠିକି ଯିବେ ଆପରେ ଭୁବନେଶ୍ୱର ଯିବେ କିମ୍ବା ଇଆଡ଼େ କେଉଁଠି ରହିବେ ଏମିତି ଏକ ସମୟ ଆସିବ ପୁଣି ଗାଁକୁ ଖୋଜିବେ କୃଷିକି ଖୋଜିବେ ଗାଁର ଯେଉଁ ସୁନ୍ଦର ପରିବେଶ ନଦୀର ନଦୀ ପବନ ତାକୁ ପୁଣି ଭୋଗ କରିବା ପାଇଁ ଆସ୍ତେ ଆସ୍ତେ ଫେରିଲେଣି ଆହୁରି ମଧ୍ୟ ଫେରିବେ ଝାରସୁଡ଼ା ଜିଲ୍ଲାରେ ଗୋଟିଏ ପ୍ରମୁଖ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା ତ ସେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକିରି ଆପଣ ବାରମ୍ବାର ଦାବି ବି ମଧ୍ୟ ଉଠୁଛନ୍ତି ତ କ'ଣ କହିବେ ଝାସୁଆଡ଼େ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ଦେଖନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଏଇଆ ଏହା ଟିକିଏ ପରିବ ପରିବେଶ ପ୍ରଦୂଷଣ ପାଇଁ ହେଉଛି ସେଥିପାଇଁ ତ ମୁଁ କହିଲି ସବୁଆଡ଼େ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିଛି ଏଠି ମଧ୍ୟ ବଢ଼ିଛି କାରଣ ଆମେ ବହୁତ ହେଭି ଫୁଡ଼ ଖାଉଛୁ କ'ଣ ଖାଉଛୁ ନା ଫାଷ୍ଟ ଫୁଡ଼ ଖାଉଛୁ କିଏ ଜଳିକିଆ ଖାଉନାହାନ୍ତି କି ଘରେ ରୋଷେଇ ହେଉନି ଏମିତି ସବୁ ହେଉଛି ଏଇଗୁଡ଼ାକ ରୋଗର କାରଣ ହେଉଛି ଯେତିକି ଖାଦ୍ୟ ଖାଉଛୁ ସେ ଅନୁଯାୟୀ ପରିଶ୍ରମ କରୁନୁ ଆମେ ଅଫିସରେ ବସି ଗୋଡ଼ ହଳେଇ କାମ କରୁଛୁ ତେଣୁ ରୋଗ ବଢ଼ୁଛି ତା ସହିତ ପଲ୍ୟୁସନ୍ ପାଇଁ ପ୍ରଦୂଷଣ ପାଇଁ ରୋଗ ସଂଖ୍ୟା ବି ବଢ଼ୁଛି ମୁଁ ତ ପ୍ରଦୂଷଣ କଥା କହିଲି ଗୁଡ଼ ଖାଇବେ আখু রস পিবে এবং মোটামোটি গছ বৃচ্ছ লগাই মোটামোটি প্রাতভ্রমণ করতু সা ভ্রমণ করতু টিক দেহ ঝাড় বাবা কিছুদিন গেলে পশ্চিম ওড়শার গণপর্ব নখাই আসু তাকু পশ্চিম ওড়শার নয় খাই আসুছি তাকু কণ বার্তা দেবে নখাই পর্ব কথা মনে পড়লে মতো হস মাড়ে ମୁଁ ଗୋଟିଏ ନୂଆଖାଇ ପର୍ବକୁ ଯାଉଥିଲି ନୂଆଖାଇଟା ଆଜି ହେଲା ତାପରଦିନ ମୁଁ ବରଗଡ଼ରେ ପହଞ୍ଚିଲି ବରଗଡ଼ରେ ପହଞ୍ଚିଲା ବେଳକୁ ଶେଷ ପର୍ଯ୍ୟନ୍ତ ଦେଖିଲି ଖାଲି ଛେଳି ହଣା ହୋଇ କଥା ହେଉଛନ୍ତି ଇଏ କ'ଣ ନା କାଲି ସବୁ ନୂଆ ଖାଇଲେ ନୂଆ ପିନ୍ଧିଲେ ଆଜି ସବୁ ଛେଳି ମାଂସ ଖାଇବେ ମୁଁ ଇଏ କି ନୂଆ କିଆ ତେଣୁ ସଜନ ଏଠି ପଶ୍ଚିମ ଓଡ଼ିଶାର ଗୋଟିଏ କ'ଣ ଗୋଟିଏ ପର୍ବ ହୁଏ ମୋର ମନେ ପଡ଼ୁନାହିଁ ଖାଲି ପଶୁପକ୍ଷୀ କାଟିକରି ରୋଡ଼କୁ ନାଲି କରନ୍ତି ଏସବୁ ଅନ୍ଧବିଶ୍ୱାସରୁ ଦୂରେଇ ଯାଆନ୍ତୁ ରସଗୋଲା ଭୋଗ କରନ୍ତୁ ଫଳ ଭୋଗ କରନ୍ତୁ ପିଠା ଭୋଗ କରନ୍ତୁ ତେଣୁ ପଶ୍ଚିମ ଓଡ଼ିଶା ଆଉ ପୁରୁଣା ଓଡ଼ିଶା ନାହିଁ ଇଏ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଶିକ୍ଷା ସଂସ୍କୃତିର জিলা হৈ যায় নূখাইব বুলি তুমি মদ পিৱ মাংস খাইব ই পৰ্ব কৰুচোন ইয়ে নিয়া পৰ্বোৰ এই বৰং হতাদাৰ কৰুচাৰ তুণু নিয়া পূৰ্বাৰে বিচাৰি কিন্তু তাৰ গোটেই নিৰ্দিষ্ট দিন কিছু নাই সি গোটেই নূ ভাত চাউল এই কণ ধান হ'ল কি বিৰি হ'ল নূখীয়া গোটেই চুড়া গছা বা অন্ন ডাল খাই কিন্তু এতি যো পশুপলি চলিছে এই সম্পূৰ্ণ নিন্দনীয় আজি নুখি শৈলা কালি যে মাংস তৰকাৰী হ'ব ইন্দনীয় ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପଦ୍ମଶ୍ରୀ ବାବା ଭଳିଆ ଆଉ ଆମ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥିଲେ ଏଇ ଝାରସୁଡ଼ାର ବେଲପାହାଡ଼ ଅଞ୍ଚଳରେ ଗୋଟିଏ ସମ୍ବର୍ଦ୍ଧନା ସେ ମଧ୍ୟ ଯୋଗଦେବେ ଏହିସବୁ କାର୍ଯ୍ୟକ୍ରମ ରହିଛି ଏଇ ଅଞ୍ଚଳରେ ଝାରସୁଡ଼ା ବେଲପାହାଡ଼ରୁ କ୍ୟାମେରା ପର୍ସନ୍ ଅଜିତଙ୍କ ସହିତ ରବିନାରାୟଣ ସାହୁ ଆର୍ଗସ ନ୍ୟୁଜ୍